ବିଜେପିରୁ ଟିକେଟ୍ ବିଜେଡିରେ ସାମିଲ ନିର୍ବାଚନ ପୂର୍ବରୁ ଏଭଳି ଏକ ଦୃଶ୍ୟ ରାଜନୈତିକ ପାଣିପାଗକୁ ସରଗରମ କରିଛି। ବିଜେପିରୁ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ଭାଗିରଥୀ ସେଠି ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଭାଗିରଥୀ। ଏହା ପୂର୍ବରୁ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ ଭାଗିରଥୀ। 2009ରେ ବିଜେଡି ଟିକେଟ୍ରୁ ଲଢ଼ି ସେ ବିଧାୟକ ହୋଇଥିଲେ, ତେବେ 2014ରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ, ଯାହାକୁ ନେଇ ଅସନ୍ତୋଷ ଥିଲେ ଭାଗିରଥୀ। ଏହାର ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ ଆଉ ଦଳ ତାଙ୍କୁ ଆନନ୍ଦପୁର ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ଆଜି ସେ ନିଜ ସମର୍ଥକଙ୍କ ସହ ନବୀନ ନିବାସ ପହଞ୍ଚିଥିଲେ ଆଉ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବା ପରେ ଭାଗିରଥୀ ପ୍ରତିକ୍ରିୟାରେ କହିଛନ୍ତି, ଦଳୀୟ କନ୍ଦଳ ପାଇଁ ବିଜେପି ଛାଡ଼ିଲି, ଦଳୀୟ କନ୍ଦଳ ପାଇଁ ବିଜେପି ଛାଡ଼ି ବିଜୁ ପରିବାରର ସଦସ୍ୟ ଥିଲି, ଘର ଭାଉଡ଼ା ହେଲା, ଦଳ ଯେଉଁ ଦାୟିତ୍ୱ ଦେବ ପୂରଣ କରିବି ବୋଲି ଭାଗିରଥୀ କହିଛନ୍ତି। I am glad that Shri Bhagirathi Sethi has returned to the Biju Janata Dal. His rejoining will strengthen the party. BJP chhadibar karan hoji candidate esala pore tankar jo antardanda talastar jo antardanda sethi mu thik molil nai nijo ku safety molil nai ba dekh mu dal chali tapare mu hoji Biju parivar ro loko muluru Biju angur loko tenu mu purana ghar ku mu puni feri asile।